ଦେଖୁଛନ୍ତି ତ, କେତେ ସୁନ୍ଦର ଭାବେ ଟ୍ରାକ୍ଟରଟିକୁ ଚଳାଇ ପାରୁଛନ୍ତି କଲେଜ ପଢ଼ୁଥିବା ଝିଅଟି। ସେ ହେଉଛନ୍ତି ଶ୍ରାବଣୀ ପୃଷ୍ଟି। କଲେଜ ପଢ଼ି ଫେରୁଥିବା ସମୟରେ ଦେଖିଲେ ତାଙ୍କର କଲେଜ ପଡ଼ିଆରେ କୃଷି ବିଭାଗ ତରଫରୁ କୃଷି ଯନ୍ତ୍ରପାତି ମେଳା ଲାଗିଛି। ସାଙ୍ଗମାନଙ୍କ ସହ ମେଳାକୁ ଗଲେ। ଦେଖିଲେ ବଡ଼ ବଡ଼ ଟ୍ରାକ୍ଟର ବିକ୍ରି ହେଉଛି। ମନରେ ଭାବିଲେ, ମୁଁ କ'ଣ ଟ୍ରାକ୍ଟର ଚଳାଇ ପାରିବି? ଏଥିରେ ଚାଷ କରିପାରିବି? ହଁ, ପାରିବି। ମନରେ ସାହସ ବାନ୍ଧିଲେ। ଜଣେ ଗାଇଡ୍ କିଛି ସମୟ ଟ୍ରାକ୍ଟର ଚଳାଇବାର ଟ୍ରେନିଂ ଦେଲା ପରେ ସତକୁ ସତ ଟ୍ରାକ୍ଟରଟିକୁ କିଛି ମିନିଟ୍ରେ ଶ୍ରାବଣୀ ଚଲାଇ ପାରିଲେ। ଆଉ ତାପରେ କ'ଣ କହୁଛନ୍ତି ଶ୍ରାବଣୀ, ଆସନ୍ତୁ ଦେଖିବା। ଟ୍ରାକ୍ଟର ଚଢ଼ିଲେ କେମିତି ଲାଗୁଛି ଆପଣଙ୍କୁ? ମୋତେ ବହୁତ ଇଚ୍ଛା ଥିଲା, ଆଗ୍ରହ ଥିଲା ଚଢ଼ିବା ପାଇଁ। ମୁଁ ତାଳଚେର ଅଟୋନୋମସ୍ କଲେଜରେ ପଢ଼ୁଛି। ତ ଆମ କଲେଜରେ ଏଇ ମେଳାଟା ଅନୁଷ୍ଠିତ ହେଇଥିବାରୁ ମୋତେ ଇଚ୍ଛା ହେଲା, ଆଗ୍ରହ ହେଲା କୃଷି ମେଳାକୁ ଆସିବା ପାଇଁ। ଆସୁ ଆସୁ ଦେଖିଲି ଯେ ଏଠି ଟ୍ରାକ୍ଟର ଚଲାଇବା ପାଇଁ ଶିଖା ହେଉଛି। ତ ମୋତେ ଦେଖିକିନା ଟିକେ ଆଗ୍ରହ ହେଲା ଶିଖିବା ପାଇଁ। ଯେମିତି ନାରୀମାନେ ଆଗକୁ ଯେଉଁ ଚାଷମାନେ କରିବେ, ତାଙ୍କର ଯେଉଁମାନେ ଇଚ୍ଛା ଅଛି ତାଙ୍କର କରିବା ପାଇଁ, ସେମାନେ ବି କରିପାରିବେ। ଟ୍ରାକ୍ଟର ଚଲାଇବା ମୋତେ ଲଗେଇବା ମାନେ ଯାହାର ବହୁତ ଇଜି ଲାଗିଲା। ତ ମୁଁ ବହୁତ ଶିଖିଲି, ମୋତେ ଭଲ ଲାଗିଲା। ଜଣେ ଅଛନ୍ତି ବି ଗାଇଡ଼, ସେ ବି ଯାହା ଯାହା ଜାଣି ନପାରିଲି, ସେ ବି ଗାଇଡ଼ କରିଦେଲେ ଟିକେ। ତ ଚଲେଇଲି, ବହୁତ ଭଲ ଲାଗିଲା, ବହୁତ ଇଜି ବି ଲାଗିଲା। ମୁଁ ଗୋଟେ ରାଉଣ୍ଡ ମାରିକି ବି ଆସିଲି। ଆଗରୁ କେବେ ଚଲେଇଥିଲେ ଏମିତି? ନା, ପ୍ରଥମେ ଏଇଟା ଫାର୍ଷ୍ଟ ଟାଇମ୍। ଏଇଠି ଆମ କଲେଜରେ ଏଇଟା ଅନୁଷ୍ଠିତ ହେଇଥିବାରୁ ମୁଁ ଆସିଲି ବୁଲିବା ପାଇଁ। ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଶିଖିଲି। ଚାଷ ପ୍ରତି ଆଗ୍ରହ ଅଛି ତମର? ହଁ, ଆଗ୍ରହ ଅଛି। ମାନେ ଯେଉଁମାନଙ୍କର ଚାଷ ତ ସମସ୍ତେ କରିବା ପାଇଁ ଆଗ୍ରହ ରଖିବା ଦରକାର, କାରଣ ସେଇଟା ଯାହାହେଲେ ବି କୃଷକ ଆମ ଦେଶ ପାଇଁ ବହୁତ ମାନେ ତାଙ୍କର ଗୋଟେ ଅଗ୍ରଣୀ ଭୂମିକା ରହିଛି। ହଁ, ଇଏ ହେଉଛି ସାହସ ଆଉ ଇଚ୍ଛା ଶକ୍ତି। କଲେଜରେ ପାଠ ପଢ଼ୁଛି ସତ, ଚାଷ ପ୍ରତି ତାଙ୍କର ରହିଛି ଆଗ୍ରହ। ସୁଯୋଗ ମିଳିଲେ ନିଶ୍ଚିତ ଟ୍ରାକ୍ଟର ଚଳାଇ ଚାଷ କରିବେ ବୋଲି କହିଛନ୍ତି। କାରଣ ଦେଖୁଛନ୍ତି, ଚାଷ କ୍ଷେତ୍ରରେ ସରକାରଙ୍କ ରହିଛି ଅନେକ ସୁଯୋଗ। ମହିଳାଙ୍କୁ ସ୍ୱାବଲମ୍ବୀ ଆଉ ଆତ୍ମନିର୍ଭରଶୀଳ କରିବାକୁ 75% ପର୍ଯ୍ୟନ୍ତ ସରକାରୀ ରିହାତିରେ ଚାଷ ଯନ୍ତ୍ରପାତି ଯୋଗାଇ ଦେଉଛନ୍ତି ସରକାର। ଏରୋପ୍ଲେନ୍ ଚଢ଼େଇ ପାରିବନି, ଟ୍ରାକ୍ଟର କାହିଁ ଚଢ଼େଇ ପାରିବନି? ଟ୍ରାକ୍ଟରଟା କାହିଁ? ଟ୍ରାକ୍ଟର କ'ଣ କିଛି ନାହିଁ। ଟ୍ରାକ୍ଟର ଯଦି ଶିଖି ପାଇଲେ, ତାର ଆଗ୍ରହ ଅଛି, ସେ ନିଶ୍ଚୟ ଯିବ। ଏଇଟା ଯେଉଁ କୃଷି ମେଳା ହେଉଥିଲା ଆମର ତାଳଚେର ବ୍ଲକର ଅଛି, ତାଙ୍କୁ ଇନକରେଜ୍ କରିବା ପାଇଁ, ଯେଉଁ ଝିଅଟି ଶିଖିଛି, ଗାଡ଼ି ଚଲାଇବା ପାଇଁ ଆଗ୍ରହ ହେଇଛି, ଆମେ ତାଙ୍କୁ ଉତ୍ସାହିତ କରିବା ଆଗକୁ ଆଗକୁ ନାରୀମାନେ ଯାଇପାରନ୍ତୁ ଚାଷ ବାଡ଼ିରେ, ସେମାନଙ୍କର ଆଗ୍ରହ କରନ୍ତୁ, କଲଚର ବିଭାଗରେ ସେ ଯାଇପାରୁଛନ୍ତି ବୋଲି। ଏତିକି, ଧନ୍ୟବାଦ। ଏଇ ଝିଅ ବହୁତ ଭଲ ଚଲାଉଥିଲା, କାରଣ ଆଗ୍ରହ ଦରକାର। ଆଉ ଆଜିକାଲି ଯେଉଁ ପ୍ଲାଟଫର୍ମ ଯେମିତି ସୃଷ୍ଟି କରାଯାଉଛି, ଏଠି ଗୋଟେ ମେଳା ହେଲା, ବିଭିନ୍ନ ଯନ୍ତ୍ରପାତି ଏଠି ରହିଛି, ସେମାନେ ଗୋଟେ ଦେଖିବାର ସୁଯୋଗ ଲାଭ କଲେ ଏବଂ ତତ୍ସଙ୍ଗେ ସେ ତାର ଯେଉଁ ଆଗ୍ରହ ଥିଲା, ତାର ଏଇଟା ବୈଶିଷ୍ଟ୍ୟରେ ରହିଛି। ଯେକୌଣସି ଲୋକ ଯାଇକି ଟ୍ରାକ୍ଟରରେ ଗୋଟେ ଝିଅଟେ ବସିପାରିବନି, ତା ଭିତରେ ସେଇ କ୍ୱାଲିଟି ରହିଛି। ତେଣୁ ସେ ସୁଯୋଗ ଆମେ ମାନେ ତାକୁ ଦେଲେ, ସେ ବସିକି ଚଲାଇ ପାରିଲା। ଏବଂ ଆଉ ଗୋଟେ ସୁଯୋଗ ଦଉଛନ୍ତି ମତେ? ସରକାର ସୁଯୋଗ ଦେଇ ଚାଲିଛନ୍ତି। ବର୍ତ୍ତମାନ ମହିଳାମାନଙ୍କ ପାଇଁ ପ୍ରବଳ ସୁଯୋଗ ରହିଛି। ସବୁ ଜାଗାରେ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଆଗରେ ରଖାହେଇଛି। ସେ SHG group, ଯେଉଁ ଆପଣ ଆଜି ମେଳାରେ ଆମେ ଶୁଣିଲେ ଯେ ତାଙ୍କୁ 75% ସବସିଡ଼ି। ଟ୍ରାକ୍ଟରରେ ବସିଲା ମାନେ ତା ଭିତରେ ଗୋଟେ ଡର ଛାଡ଼ିଗଲା। ଆଜି ସେ ଭାବୁଥିଲା ଯେ ଟ୍ରାକ୍ଟର ଗୋଟେ ବଡ଼ ଜିନିଷଟେ, ଏଇଟା କେମିତି ଚଲାଉଛନ୍ତି, ତା ଭିତରେ ଥିଲା। କିନ୍ତୁ ଆଜି ଯେତେବେଳେ ସେ ନିଜେ ପ୍ରାକ୍ଟିକାଲ ତାପରେ ଚଢ଼ିକି ଯେତେବେଳେ ଷ୍ଟିୟରିଂ ଧରୁଛି, ତାକୁ ସହଜ ଲାଗୁଛି। କହିଲା, ଏତେ ବଡ଼ ଜିନିଷଟା ଏତେ ସହଜରେ ମୁଁ ଚଲେଇ ପାରିଲି। ସେଇଟା ହେଉଛି ଟେକ୍ନିକ୍। ସେଇଟା ହେଉଛି ବର୍ତ୍ତମାନ ଆମର ବୈଜ୍ଞାନିକମାନେ ସେଇଠି ପହଞ୍ଚିଲା, ଏଠି ସହଜ କରିଦେଇଛନ୍ତି। ତାମାନେ ପିଲାମାନଙ୍କୁ ଦେଖି ମୁଁ ବହୁତ ଉତ୍ସାହିତ। ଆକ୍ଚୁଆଲି ସେମାନେ, ମୁଁ ବି ଠାକୁରଙ୍କ ପାଖରେ ନିଶ୍ଚୟ ନିବେଦନ କରିବି, ସେମାନେ ଆଗକୁ ବଢ଼ନ୍ତୁ, ଜୀବନରେ ଉନ୍ନତି ଲାଭ କରନ୍ତୁ। ତେବେ ଶ୍ରାବଣୀ ଆଗାମୀ ଦିନରେ ସ୍ୱାବଲମ୍ବୀ ଆଉ ଆତ୍ମନିର୍ଭରଶୀଳ ହୁଅନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ହଁ, ଆପଣ ମଧ୍ୟ ଏଭଳି ସାହସ ବାନ୍ଧନ୍ତୁ ଆଉ ଜଣେ ସଫଳ ଚାଷୀ ହୋଇ ଢେର ରୋଜଗାର କରନ୍ତୁ। ଏଭଳି ଭଲ ଭଲ ଷ୍ଟୋରି ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବୁବେଳେ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।